ଜଗନ୍ନାଥ ପାଖକୁ ଯାଇଥିଲି, ସେଇଠି ମୋତେ ପେଲଦେଲେ। ପେଲଦେଇ ମୁଁ ରଥର ଧରି ରହିଗଲି, ମୋ ବେକ ଉପରେ ହାତ ପକେଇଲେ କାଢ଼ କାଢ଼ ବୋଲି କିଏ କାଢ଼ିଲେନି, ନେଇ ଯାଇଥିଲେ। ଆଜି ମିଳିଲା ଆଉ ଦୁଇ ଭରି 20 ଗ୍ରାମ। ଇଏ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା ଶ୍ୱେତପଦ୍ମା ପାତ୍ର। ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସି ସିଏ ହରାଇଥିଲେ ନିଜର 2 ଭରି ସୁନା। ମହାପ୍ରଭୁଙ୍କ ନିକଟରେ ସୁନା ଚୋରି ହୋଇଥିବାରୁ ସେ ଠାକୁରଙ୍କ ଉପରେ କରିଥିଲେ ଅଭିମାନ। ପୋଲିସ ଥାନାରେ ଅଭିଯୋଗ କରି ଲେଉଟିଥିଲେ ଘରକୁ। ଏବେ ପୋଲିସଠାରୁ ସୁନା ମିଳିଛି ଶୁଣି ନେବାକୁ ଆସିଥିବା କହିଛନ୍ତି ଶ୍ୱେତପଦ୍ମା। ଏଥିପାଇଁ ସେ ମହାପ୍ରଭୁ ଓ ପୋଲିସ ନିକଟରେ ପ୍ରକାଶ କରିଛନ୍ତି ଧନ୍ୟବାଦ ଓ କୃତଜ୍ଞତା। ଶ୍ୱେତପଦ୍ମାଙ୍କ ଭଳି ବ୍ରହ୍ମପୁର ସହରର ଆଉ 16 ଜଣ ମଧ୍ୟ ଫେରି ପାଇଛନ୍ତି ନିଜର ଚୋରି ହୋଇଯାଇଥିବା କଷ୍ଟ ଅର୍ଜିତ ଅଳଙ୍କାର। ସେସବୁ ସୁନା ସେମାନଙ୍କର ଥିଲା ବର୍ଷ ବର୍ଷର କଷ୍ଟ ଅର୍ଜିତ ସମ୍ପତ୍ତି। ଚୋରି ପରେ ଆଉ ମିଳିବ ବୋଲି ମନରେ ନଥିଲା ବିଶ୍ୱାସ। ନିମଖଣ୍ଡି ପୋଲିସ ଓ ବ୍ରହ୍ମପୁର SDPOଙ୍କ ଯୋଗୁଁ ଆମ ସୁନା ଫେରି ପାଉଛୁ ବୋଲି କହିଛନ୍ତି ହିତାଧିକାରୀ। ଚୋରି ପଳେଇଲା ବେଳକୁ ଘର ଦ୍ୱାର ସବୁ ଭାଙ୍ଗିଦେଲେ, ସବୁ ଜିନିଷପତ୍ର ସବୁ ନେଇଗଲେ, ଆଉ ଏ ସୁନା ପଳେଇଲା, ସବୁ କଂସା ବାସନ ସବୁ କିଛି ନେଇଗଲେ, ଧାନ ଚାଉଳ ସବୁ ଧରି ପଳେଇଲେ। ଆଉ ଏମିତି ମିଳିବ ବୋଲି ମୁଁ ଭାବିନଥିଲି। ଯାଇଥିଲା 5-6 ତୋଳା ଯାଇଥିଲା, ଏବେ କେତେ ନା ମିଳୁଛି ନା ସାର୍ ମୋତେ ଜଣା ନାହିଁ। ଆଉ ମାଇଲା ଲୋକ ନାଇଁ ମିଳିବ ବୋଲି ଜାଣିଥିଲି, ସାର୍ ଯୋଗୁଁରୁ ମିଳିଲା। ଆଉ କ'ଣ କରୁ, 100 ଗ୍ରାମର ସୁନା କିଛି ନୁହଁ, ଏଇଟା ପୁରା ସମ୍ବଳ ଆମର ଯେତିକି ଥିଲା ସେତିକି ରୋଜଗାରର, ଗୋଟେ ମିଡ଼ିଲ କ୍ଲାସ୍ ପରିବାରର ସେତିକି ହିଁ ସମ୍ବଳ ଥାଏ। ଆଉ ଯେଉଁଟାକି ଆମେ ପୁଣି ଫେରି ପାଇବାଟା ଏଇଟା ମାନେ ଅସମ୍ଭବ କଥା ଥିଲା, କିନ୍ତୁ ସେମାନଙ୍କର କଥାରୁ ଆମେ ଭରସା ପାଇଥିଲୁ। ଆଉ ଆଜିକା ଡେଟ୍ରେ ଆମକୁ ସକ୍ସେସ୍ ହେଲା। ଆମେ ସେ ପୋଲିସ ଷ୍ଟାଫ୍, ପୁରା ବ୍ରହ୍ମପୁରର ଷ୍ଟାଫ୍, SP ସାର୍ଙ୍କୁ ଆଉ ପୁରା ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଦେବୁ ଯେ ଏତେ ସମସ୍ତଙ୍କର ସୁନା ସେ ଫେରେଇକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବା କଥା ସମସ୍ତଙ୍କୁ। ବ୍ରହ୍ମପୁର ପୋଲିସର ତତ୍ପରତା ଯୋଗୁଁ ଉଦ୍ଧାର ହେଲା ଚୋରି ହୋଇଥିବା ସୁନା। 8ଟି ଥାନା ଅଞ୍ଚଳରେ 16 ଜଣ ଅଭିଯୋଗକାରୀଙ୍କ ସୂଚନାକୁ ଭିତ୍ତି କରି ଚିହ୍ନଟ ହେଲା ଚୋରି ସାମଗ୍ରୀ। ମୋଟ 1320 ଗ୍ରାମର ସୁନା ମୂଳ ମାଲିକଙ୍କୁ ଠାବ କରିବା ପରେ ଆରକ୍ଷୀ ଅଧିକ୍ଷକ ସର୍ବଣା ବିବେକ ଏମ୍ଙ୍କ ମାର୍ଗଦର୍ଶନରେ ଆରମ୍ଭ ହୋଇଥିଲା ଫେରାଇବା ପ୍ରକ୍ରିୟା। ଜଣଙ୍କ ପରେ ଜଣେ ସୁନା ହରାଇଥିବା ସମସ୍ତ 16 ନାଗରିକ ପୋଲିସ ନିକଟରୁ ସେମାନଙ୍କର ମୂଲ୍ୟବାନ ଗହଣା ଗ୍ରହଣ କରିଥିଲେ। ଡକାୟତି ଗ୍ୟାଙ୍ଗକୁ ଗିରଫ କରାଯିବା ସହିତ ଚୋରି ସୁନାକୁ ଉଦ୍ଧାର ଦିଗରେ ପୁରା ପୋଲିସ ଟିମ୍ର ଅବଦାନ ଥିବା କହିଥିଲେ SP। ଟୋଟାଲ 1320 ଗ୍ରାମ ସୁନା ଆଉ ରୂପା, ଏଇଟା ଆମର ଇନ୍ଭେଷ୍ଟିଗେସନ୍ ଜଣାପଡ଼ିଲା। ସେ ସମସ୍ତ ପାଖାପାଖି ଟୋଟାଲ 16ଟା ଲୋକଙ୍କୁ ଆମେ ଆଜି ଡାକିକି ସେମାନଙ୍କୁ ଆମେ ସବୁ ତାଙ୍କର ଚୋରି ସୁନା ଆଉ ରୂପା ଆମେ ଫେରିଥିଲୁ। ସେମାନେ ମଧ୍ୟ ଖୁସି, ଆମର ପୋଲିସ ଷ୍ଟାଫ୍ ସମସ୍ତଙ୍କର ଭଲ ହାର୍ଡ଼ୱାର୍କ ପାଇଁ ଏଇଟା ହେଇଛି, ତାଙ୍କୁ ବି ଆମର ସମ୍ମାନ ଜଣାଉଛି। ବ୍ରହ୍ମପୁର ପୋଲିସର ଏଭଳି କାମ ସୃଷ୍ଟି କରିଛି ପୋଲିସ ପବ୍ଲିକ ମଧ୍ୟରେ ସୁନ୍ଦର ଏକ ପରମ୍ପରା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।